Hey everyone, welcome back to my mini vlog. ତ ଆଜି ମୁଁ ଶୋଇକି ଉଠିଥିଲି ଆରାଉଣ୍ଡ 9:30। କାଲି ରାତିରୁ ମୁଁ ଆଲାରାମ ଦେଇକି ଶୋଇଥିଲି 6:30 ବେଳେ ଉଠିବି ବୋଲି, ବାକି ନିଦ ଜମାରୁ ବି ମୋର ଭାଙ୍ଗିଲାନି। ତ ମୁଁ ଉଠିକି ଫାଷ୍ଟ ମୁଁ ମୋ ରୁମ୍କୁ, ବେଡ଼୍କୁ ଭଲସେ ସଜେଇ ଦେଲି, ଦେନ୍ ପାଣି ପିଇକି ଏସିକୁ ଅଫ୍ କଲି, ନହେଲେ ମମି ମୋତେ ମାରିଦେବ, କାହିଁକିନା ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସୁଛି। ତାପରେ ଏଇଠି ମୁଁ ମୋର କରୁଥିଲି ଆଇସ୍ ଫେସିଆଲ୍। ଆଉ ମୁଁ ଜାଣିପାରୁନି ମମି ଆଉ ଭାଉଜ ଦି ଜଣଙ୍କର ପ୍ରୋବ୍ଲେମ୍ କ'ଣ। ଭାଇ, ମୁଁ କିଛି ବି କରୁଥାଏ, ଏମାନେ ମୋତେ ହସଉଥାନ୍ତି। ତ ଭାଉଜଙ୍କ ପାଖକୁ ଯାଇଥିଲି, ତାଙ୍କ ରୁମ୍କୁ ନେଇକି ଆସିଲି ବର୍ଫି। ଆଉ କ'ଣ ପାଇଁ କେଜାଣି ଆଜି ମୋତେ ଟିକେ ଜଲ୍ଦି ଭୋକ କରୁଥିଲା। ତ ଖାଇ ପିଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏଇଠି ମୋର ଗୋଟେ ସୁଟ୍ ଥିଲା, ତ ସେଇଟା ପାଇଁ ମୁଁ ଭିଡ଼ିଓ ବନଉଥିଲି। ଆଉ ଏଗେନ୍ ଏଇଠି ମୋତେ ଭାଉଜ ଆଉ ମମି ହସଉଛନ୍ତି। ଭାଇ, ଲିଟରେଲି ଦିନ ସାରା ବର୍ଫି ଖାଇକି ରହିଛି ଆଉ ମୋତେ ଭୋକ କରୁଥିଲା। ତ ମୁଁ ଏଇଠି ବାନାନା ଓଟ୍ସର ଗୋଟେ ସ୍ମୁଦି, ଯେଟା ମୁଁ ସବୁବେଳେ ଖାଏ, ସେଇଟା ବନଉଥିଲି। ଆଉ ଏଇଠି ମୋ ଦ୍ୱାରା ହେଇଗଲା କାଣ୍ଡ। ଆଉ ମମି ଜାଣିଛି ଯଦି ନା ମୁଁ କ୍ଷୀର ଏମିତି ନଷ୍ଟ କରୁଛି, ଭାଇ ମୋତେ ସେ ଘରୁ ବାହାର କରିଦେବ। ତ ତାକୁ ମୁଁ ଭଲସେ କ୍ଲିନ୍ କରିକି ମୋ ରୁମ୍କୁ ପଳେଇ ଆସିଲି। ଯାହା ଟିକେ ମେକଅପ୍ ଫେକଅପ୍ ହାଲକା ଫୁଲକା ନେଇଥିଲି ସୁଟ୍ ପାଇଁ, ଏଇଠି ମୁଁ ଛଡଉଛି। ଆଉ ମୋର ଏଇଠି ଫେସ୍ ୱାଶ୍ ବି ସରି ଆସିଲାଣି, ମାନେ ମୁଁ ଭିକାରୀ ହେଇଗଲିଣି ଗୋଟେ ପ୍ରକାର। ତ ଏଇଠି ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ଆଉ ଭାଉଜ ମୋତେ ଆଣିକି ଦେଲେ ପରଟା। ଘରେ ସିଝା ହେଇଥିଲା, ଜମାରୁ ମୋତେ ସିଝା ଖାଇବା ପାଇଁ ଇଚ୍ଛା ନଥିଲା। ଯାଉ ଭାଉଜ ପରଟା ଆଣିଦେଲେ, ହଁ ପକେଇ ଦେଇଥାନ୍ତି ଏବେ ମୁଁ। ଭାଇ, ଭାଗ୍ୟ ଭଲ ପଡ଼ିନି। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ଟାଟା।